ଆମ୍ବ ସଢ଼ା, ଯେଉଁଟାକି ଘରେ ଘରେ ସମସ୍ତଙ୍କ ଘରେ ହୁଏ ଆମ୍ବର ସିଜିନ୍ ଆସିଲେ। ନମସ୍କାର, ମୁଁ ସ୍ୱର୍ଣ୍ଣ welcome କରିଛି ଦେବାଙ୍ଗ କିଚେନକୁ। ଦେବାଙ୍ଗ ହେଉଛି ମୋ ପୁଅ ନାଁ, ତ ସେଥିପାଇଁ ମୋ ପୁଅ ନାଁ ମୁଁ ରଖିଛି। ତ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିନେବେ। ତ ମୁଁ ଏଇଠି 1 କେଜି 200 ଗ୍ରାମର ଆମ୍ବ ନେଇଛି। ଦେଖିପାରୁଥିବେ, ଆମ୍ବ ବହୁତ ପାଚି ଯାଇଥିବାରୁ ଏଠି ଛୁରୀ ଦ୍ୱାରା ଏମିତି ଚୋପା ଗୁଡ଼ା ବାହାର କରିଦେଲା ବେଳକୁ ଆରାମସେ ବାହାରି ଯାଉଛି। ଆପଣ ଚାହିଁଲେ ୟାକୁ ଏମିତିକା ବି କାଟିପାରିବେ, ନହେଲେ ଚୋପା ଲଗେଇ କାଟିକି ବି ଭିତରେ ଚାମଚ ଦ୍ୱାରା ବି ଆରାମସେ ବାହାର କରିପାରିବେ। ଏଠି ମୁଁ ସବୁତକ ଆମ୍ବ ଏଇଠି କାଟିକି ରଖିଦେଇଛି। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଏମିତି ଆପଣ କାଟିଦେବେ, ନହେଲେ ୟାକୁ ପ୍ରେସରରେ ସିଝେଇକି ଆରାମସେ ୟାର ଜୁସ୍ଟା ବାହାର କରିପାରିବେ। ତ ଏଇ ଦ୍ୱାରା ମୁଁ ଏମିତି ଆମ୍ବ ବାହାର କରିଦେଇଛି। ବାହାର କରିସାରିଲା ପରେ ଆରାମସେ ଦେଖନ୍ତୁ କେମିତି ଟାକୁଆ ବାହାରି ଯାଇଛି। ଏଇ ଟାଇପ୍ର ସବୁତକ ଆମ୍ବକୁ ମୁଁ ଏଇଠି ବାହାର କରିଦେଇଛି। ଦେଖନ୍ତୁ, କେତେ ଆରାମସେ ସବୁ ବାହାରି ଯାଇଛି। ତ ୟାକୁ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର ଜାର୍ ନେଇଛି। ତ ସେଠି ମୁଁ ଏଇଠି ସବୁତକ ଆମ୍ବକୁ ଏଇଠି ପକାଇ ଦେଇଛି। ଆପଣମାନେ ଚାହିଁଲେ ଅଧା ଅଧା କରିକି ଆକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ପୁରା ସବୁତକ ପକାଇକି ଗ୍ରାଇଣ୍ଡ କରିପାରିବେ। ଯେଉଁଟା ଆପଣ ଗ୍ରାଇଣ୍ଡରରେ ସୁବିଧା ହେବ, ସେମିତିକା କରିପାରିବେ। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ଏଇଠି ବନେଇ ଦେଇଛି। ୟା ଦେହରେ କିଛିଟା କାଳେ ଲମ୍ସ ରହିଯାଇଥିବ, ସେଥିପାଇଁକା ମୁଁ ଗୋଟେ ଜାଲି ଏଇଠି ନେଇଯାଇଛି। ତା ଦେହରେ ସବୁତକ ଅଧା ଅଧା କରିକି ଏମିତିକା ଟିକେ ଟିକେ ଛାଣି ନେବା। ଅଧିକ ପକାଇବେନି, ନହେଲେ ଛାଣିଲା ବେଳକୁ ଅସୁବିଧା ହେବ। ତ ସେଥିପାଇଁ ଗୋଟେ ଚାମଚ ନେଇଯାଇଛି। ଚାମଚ ଦ୍ୱାରା ଏମିତି ହାଲକା ହାଲକା ଘାଣ୍ଟି ଦେଇକି ତାକୁ ମୁଁ ଏଇଠି ସବୁଦିନ ଛାଣି ଦେଇଛି। ଆଉ ଟିକେ ଯାହା ବଳିଥିଲା, ତାକୁ ଏଇଠି ମୁଁ ପକାଇକି ଏମିତି ଏଇ ଭାବରେ ଛାଣି ଦେଇଛି। ଛାଣିବା ଦ୍ୱାରା କ'ଣ ହେବ ନା, ଆମ୍ବ ଯଦି ଆପଣଙ୍କର କତା ଆମ୍ବ ଥିବ, ତାହେଲେ ଏଇ ଟାଇପ୍ର ବାହାରିଯିବ। ତା ଦ୍ୱାରା ଆମ୍ବ ସଢ଼ା ବହୁତ ହିଁ ଭଲ ଲାଗିଥାଏ। ଆମ୍ବ ସଢ଼ାଟା ପୁରା ସଫ୍ଟ ହେଇଥାଏ, ନରମ ହେଇଥାଏ। ଏଇ ଟାଇପ୍ର ସବୁ ଆମ୍ବକୁ ବାହାର କରିନେଇଛି। କଢ଼େଇରେ ଏମିତିକା ପକାଇ ନେବା ଆମ୍ବ ଆଗ, ଆମ୍ବ ରସକୁ। ତା ଦେହରେ ଟିକେ ଫୁଲକା ଫୁଟି ଆସିଲା ବେଳକୁ ଏଠି ମୁଁ ଦେଢ଼ ଚାମଚ ଲୁଣ ପକାଇଛି। ଯେହେତୁ ମୁଁ ଏଇଟା ମିଠା ଆମ୍ବ କରୁନି, ଏଇଟା ଖଟା ଆଉ ଆମ୍ବ ଟିକେ ଖଟା ବି ଥିଲା, ଲୁଣ ଆଉ ରାଗ ବାଲା ଆମ୍ବ ସଢ଼ା କରୁଛି। ଆଉ ମୁଁ ଏଠି ମିଠା ଆମ୍ବର ଗୋଟେ ରେସିପି ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ତ ଆପଣମାନେ ସେଠି ମିଠା ଆମ୍ବ ରେସିପି ବି ସେଠି ବି ଯାଇକି ଚେକ୍ କରିକି ଦେଖିପାରିବେ। ଏଇଠି ମୁଁ ଏମିତି କଣ୍ଟିନ୍ୟୁଅସ୍ଲି ୟାକୁ ଘାଣ୍ଟିଛି। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ, କଣ୍ଟିନ୍ୟୁଅସ୍ଲି ଏମିତି ଘାଣ୍ଟିବେ। ଦେଖନ୍ତୁ, ମୋର କେତେ ଫୁଲ୍ ଥିଲା, ତା ଦେହରୁ ଅଧା କେମିତି ହେଇଗଲାଣି। ଏମିତି ଚାମଚରେ ହାଲକା ହାଲକା କି ଖସୁଥିବ, ତ ଆପଣମାନେ ଜାଣିବେ ଯେ ଆପଣଙ୍କର ହେଇଗଲା ବେଲିକା। ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିନେଇଛି। ଅଫ୍ କରିସାରିଲା ପରେ ମୁଁ ଏଇଠି ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ନେଇଛି, ଯେଉଁଟାକି ଆପଣ ଘରମାନେ ସଦାବେଳେ ରୁହେ, ଡାଲମାରେ ଆପଣମାନେ ବ୍ୟବହାର କରନ୍ତୁ। ସେଇଠି ସେଇ ଜିରା ଲଙ୍କା ଗୁଣ୍ଡ ମୁଁ ନେଇଛି। ତ ମୁଁ ଏଠି ଗୋଟେ ଚାମଚ ନେଇଛି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ଯେତିକି ରାଗ ଖାଇବାକୁ ଇଚ୍ଛା ହେବ, ସେଇ ଅନୁସାରେ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ନେଇଛି। ୟାକୁ ସାଥସାଥି ବନ୍ଦ କରିସାରିଲା ପରେ ତାକୁ ସାଥସାଥି ପ୍ଲେଟ୍କୁ ବାହାର କରିବାକୁ ପଡ଼ିବ, ନହେଲେ କ'ଣ ହେଇଥାଏ ନା, ସେ ସାଥସାଥି ବସି ଯାଇଥାଏ। ମୁଁ ଏଠି ଗୋଟେ ସମାନ ବାଲା ପ୍ଲେଟ୍ ନେଇଛି। ତ ୟାକୁ ଟିକେ ହାଲକା କି ମୁଁ ତେଲ ନେଇଯାଇଛି। ୟାକୁ ବ୍ରସ୍ ଦ୍ୱାରା ବି ଆପଣ ଘଷି ପାରିବେ, ନହେଲେ ୟାକୁ ହାତରେ ବି ଏମିତିକା ଘଷି ନେବେ। ଘଷି ସାରିଲା ପରେ ସାଥସାଥି ଏଇଟାକୁ, ଆମ୍ବ ଯେଉଁଟା ଆମେ ବନେଇଥିଲେ, ସେଇଟାକୁ ସାଥସାଥି ହାତରେ ଢାଳି ନେବା। ଢାଳି ନେଇ ସାରିଲା ପରେ ୟାକୁ ଟିକେ ନାକୁ ଟ୍ୟାପ୍ ଟ୍ୟାପ୍ କରିଦେବା। ଦେଖନ୍ତୁ, କଢ଼େଇରେ ଯେତକ ସବୁ ଲାଗିଥିଲା, ତାକୁ ଭଲସେ ପରିଷ୍କାର କରି ମୁଁ ଘାଣ୍ଟି ନେଇଛି। ଉପରୁ ଟିକେ ପାଲିସ୍ ସମାନ ଦେଖାଯିବା ପାଇଁକା ଟିକେ ଚାମଚ ବି ମାରିଦେଇଛି। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁକା ମୁଁ ୟା ଦେହରେ ହାଲକା କି ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ନହେଲେ ଜଣା ପଡ଼ିବ ଯେ ଲଙ୍କା ଆମ୍ବ ସଢ଼ା ବୋଲିକା। ଦେଖନ୍ତୁ, ମୁଁ ଏହାକୁ ଟ୍ୟାପ୍ କରିଦେଇକି ଏହାକୁ ଆପଣମାନେ 2ରୁ 3 ଦିନ ଖରାରେ ଶୁଖାଇ ନେବେ, ନହେଲେ ଫ୍ୟାନ୍ରେ ବି ଶୁଖାଇ ପାରିବେ। ଖରାରେ ଶୁଖାଇଲେ ନା ବହୁତ ଜଲ୍ଦି ଶୁଖି ଯାଇଥାଏ, ଆମ୍ବ ସଢ଼ାଟା ବି ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୋର 2-3 ଦିନ ପରେ ରେଜଲ୍ଟ କେତେ ଭଲ ଆସିଛି। ଆମ୍ବ ଶୁଖି ଯାଇଛି। ଆରାମସେ ଶୁଖିଯାଇଛି। ମୁଁ ଏଥିରେ ଯେହେତୁ ତେଲ ମାରିଥିଲି, ଆପଣ ହାଲକା ହାତରେ ବି ଉଠେଇଲେ ଆରାମସେ ଉଠିଯିବ। ଆଉ ସମସ୍ତେ କ'ଣ କରନ୍ତି ନା, ବହୁତ ତେଲ ମାରିଦିଅନ୍ତି। ତ ଏଇଟା ମୁଁ ଅଳ୍ପ ତେଲରେ କରିଛି। ଦେଖୁଥିବେ ମୁଁ କେତିକି ଅଳ୍ପ କ୍ୱାଣ୍ଟିଟିର ତେଲ ନେଇଥିଲି। ସେଇ ଅନୁସାରେ ଏଇଠି ଦେଖନ୍ତୁ, ଆମ୍ବ କେତେ ଭଲସେ ଶୁଖିଯାଇଛି। ଦେଖାଯାଉଛି ନା, ଆମ୍ବ ସଢ଼ା ବହୁତ ଭଲ ଦେଖାଯାଉଛି। ୟାକୁ ମୁଁ ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି ଆମ୍ବ ସଢ଼ା। ୟାକୁ ଆରାମସେ ପାଟିରେ ପକାଇଲେ ଯେମିତି ମିଳେଇ ଯାଉଥିବ। ତ ୟାକୁ ଆମେ ପ୍ଲେଟ୍କୁ ରଖିଦେବା। ରଖିସାରିଲା ପରେ ତାକୁ ଛୁରୀ ଦ୍ୱାରା ତାକୁ ପିସ୍ ପିସ୍ କରି କାଟି ନେବା। ଆପଣମାନଙ୍କୁ ଯେଉଁ ଆଙ୍ଗେଲର ଆମ୍ବ ସଢ଼ା କାଟିବା ପସନ୍ଦ, ସେଇ ଆଙ୍ଗେଲରେ ଆପଣମାନେ କାଟିପାରିବେ। ଏଠି ସ୍କୋୟାର ବାଲା କାଟିପାରିବେ, ଏମିତି ଲମ୍ବା ଲମ୍ବା ସାଇଜ୍ର ବି କାଟିକି ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ଟାଇପ୍ର କାଟି ଦେଇଛି, ତାକୁ ରାଉଣ୍ଡ ରାଉଣ୍ଡ କରିଦେଇଛି। କରିଦେଇକି ଆପଣମାନେ ଦେଖନ୍ତୁ, ଏଇଟା କେତେ ନରମ ହେଇଛି, କେତେ ଭଲ ହେଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାହେଉଛି। ଏମିତି ସବୁ ଗୁଡ଼ିକୁ ରାଉଣ୍ଡ ରାଉଣ୍ଡ କରିଦେବା। ରାଉଣ୍ଡ ରାଉଣ୍ଡ କରିକି ୟାକୁ ଗୋଟେ ଷ୍ଟୋର୍ କରିକି ଗୋଟେ କାଚ ଜାରରେ ରଖିଦେବା। ମୁଁ ଆପଣମାନଙ୍କୁ ଫାଷ୍ଟରୁ ବି କହିଥିଲି, ମୁଁ ଏହା ସର୍ଟ ଭିଡ଼ିଓ ବି ଛାଡ଼ିଛି ମିଠା ଆମ୍ବ ସଢ଼ାର। ଯିଏ ସବୁ ଜିମ୍ ଯାଉଛନ୍ତି, ଡାଏଟ୍ କରୁଛନ୍ତି, ସେମାନେ କ'ଣ ଚିନି ବାଲା ଖାଇପାରୁନାହାନ୍ତି, ତ ମିଶ୍ରି ସେମାନେ ତ ନିଶ୍ଚୟ ଖାଇପାରିବେ। ତ ଏଇଟା ମୋର ମିଶ୍ରିରେ ବନେଇଛି, ତ ଏଇଟା ପୁରା ନରମ ସଫ୍ଟ। ଯଦି ମିଠାର ବନେଇବେ, ଏମିତି କଲର୍ ଆସିବ। ଯଦି ରାଗ ବାଲା ବନେଇବେ, ଯେମିତି ମୁଁ ବନେଇଛି ଏବେ, ତ ସେଇ ଟାଇପ୍ର କଲର୍ ଆସିବ। ଦୁଇଟା କଲର୍ ଆସିବ। ତ ୟାକୁ ମୁଁ ଗୋଟେ କାଚ ଜାରରେ ଷ୍ଟୋର୍ କରି ରଖିଦେଇଛି। ୟାକୁ ଆପଣ 6ରୁ 7 ମାସ ଖଣ୍ଡେ ରଖିପାରିବେ ଆରାମସେ। ୟାଠୁ ଅଧିକ ବି ରଖିପାରିବେ। ଯଦି ଆପଣ ମଝିରେ ମଝିରେ ୟାକୁ ଖରା ଦେଇକି ଶୁଖେଇ ନେବେ, ତ ଇଏ ବହୁତ ଦିନ, ଆହୁରି ବର୍ଷେ 2 ବର୍ଷ ଧରିକି ରହିବ। ୟାକୁ ଆପଣ ଆଚାର ବି କରିନେବେ। ଦେଖନ୍ତୁ, ଏଇଭଳିଆ ଷ୍ଟୋର୍ କରିଦେଇଛି। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ, ସେୟାର କରିନେବେ, ଲାଇକ୍ କରିନେବେ। ତ ମୋର ଫାଷ୍ଟ ଏଇଟା ଭଏସ୍ ଓଭର୍ ଦେଇକି ଲଙ୍ଗ୍ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଯେଉଁଠି ଭୁଲ ହେଇଥିବ ଜିନିଷଟାକୁ ନିଶ୍ଚୟ ମୋତେ ଜଣେଇବେ। ମୁଁ ତା ଦ୍ୱାରା ମୁଁ ସେଇ ଜିନିଷଟାକୁ ଠିକ୍ କରିନେବି। ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।